ଯାଉ ଯାଉ କୁନ୍ତୀଙ୍କୁ ଭେଟିଲେ। କୁନ୍ତୀଙ୍କୁ କୁଶଳ ପୁଛିଲେ। କୁନ୍ତୀ ବୋଇଲେ କି କୁଶଳ କହିବି। ଦୁର୍ଯ୍ୟୋଧନ ରାଜ୍ୟରେ ରାଜା ହେଲା। ଆମ୍ଭ ସହିତରେ ପୁତ୍ରମାନେ ବନବାସ କଲେ, ଅତି ଦୁଃଖ ପାଇଲେ। ଏହା ଶୁଣି ନୈମିଷ ଋଷି କହିଲେ, ଏବେ ତୁମ୍ଭେମାନେ କେଦାର ବ୍ରତ କର। ଏହା ଶୁଣି କୁନ୍ତୀ କହିଲେ, ସେ ବ୍ରତ କେଉଁ ଯୁଗେ କେଉଁ କାଳେ କେହୁ କରିଥିଲେ, କେଉଁ ରୂପେ ସେ ବ୍ରତ କରନ୍ତି। ଏହା ଶୁଣି ହରଷେ କହିଲେ, ଏବେ ଶୁଣିବା ହୁଅନ୍ତୁ। ପୂର୍ବକାଳେ ସତ୍ୟଯୁଗରେ ଏ ବ୍ରତ ସ୍ୱର୍ଗର ଅପସରୀମାନେ କରନ୍ତି। ଏବେ ତୁମ୍ଭେ ଏ ବ୍ରତ କର। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏ ବ୍ରତ କରିବ। ସର୍ବତ୍ର ରୁଦ୍ର ମଣ୍ଡଳ କାଟିବ। ତତ୍ପରେ ଈଶ୍ୱର ପାର୍ବତୀ ସ୍ଥାପିବ। ନନ୍ଦୀ ଭ୍ରୁକୁଟି ଦ୍ୱାରେ ସ୍ଥାପିବ। 21 ଖିଅରେ ବ୍ରତ କରିବ। ବ୍ରତରେ 21 ଗଣ୍ଠି ପକାଇବ। 21 ନାଡ଼ ଦୁବ କରିବ। 21 ଗୁଆ କରିବ। ଅପମାରଙ୍ଗ ଦାନ୍ତକାଠି 21 ଖଣ୍ଡ କରିବ। 21